ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଯେଉଁ ବ୍ଲଗ୍ସଟା ହେଉଛି, ଆଉ ଧଉଳି ଆସିଥିଲୁ ମନ୍ଦିର ଦର୍ଶନ କରି। ଆଉ ଧଉଳିରେ ଆଜି ଗୋଟେ ଅରୁଆ ଡାଲମା ଖିଆ ହେବ। ଆଉ ଆସ, ଅରୁଆ ଡାଲମା ଖାଇବ ଗୋଟେ ଧଉଳିରେ। ଆଉ ଆସ୍ତେ, ପଇଲା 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 ଧ। ଏଇଟା ହେଉଛି ଧଉଳିର ରୋଡ଼, ଯେଉଁ ଧବଳେଶ୍ୱର ମନ୍ଦିର ଯିବା ପାଇଁ। ଆଉ ଆମେ ଯାଇଥିଲୁ ଧବଳେଶ୍ୱର ମନ୍ଦିର ପଟେ। ଧବଳେଶ୍ୱର ମନ୍ଦିରଟା ଟିକେ ମସ୍ତ ଲାଗୁଛି, ଆସନ୍ତୁ ଦେଖିବେ। ଏଇଟା ହେଉଛି ଘାଟି ଟାଇପ୍ର ଟିକେ ରୋଡ଼ ଅଛି, ବଢ଼ିଆ ଲାଗିବ। ଆଉ ଉପରକୁ ଗଲେ ଆପଣ ଦେଖିବେ, ମଜା ଲାଗିବ। ଉପରଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ଉପର ସିନ୍ଟା, ଧବଳେଶ୍ୱର ମନ୍ଦିର ଏଣ୍ଟ୍ରି ସିନ୍ଟା। ଆଉ ଆମ ମନ୍ଦିରକୁ ବର୍ତ୍ତମାନ ଯିବା। ଉପରେ ହେଉଛି ମନ୍ଦିରଟା, ଯେଉଁଟା ହେଉଛି ଶିବଙ୍କ ମନ୍ଦିର, ନାଁ ହେଉଛି ଧବଳେଶ୍ୱର। ଏଇଟା ହେଉଛି ପୁରା ବାବାଙ୍କ ମନ୍ଦିର ଧବଳେଶ୍ୱର, ଗୋଟା ଧଉଳି ଶାନ୍ତିସ୍ତୂପ ପଛପଟେ ଅଛି। ଆଉ ୟାର ଦୃଶ୍ୟଟା ଦେଖନ୍ତୁ, ଦୃଶ୍ୟଟା ପୁରା ମସ୍ତ ଲାଗିବ। ପୁରା ଉପରେ ମେଘୁଆ ପାଗ ଦେଇଥିଲା। ପୁରା ଆରାମସେ ଏଇଠି ଘଣ୍ଟାଟେ 2 ଘଣ୍ଟା ପୁରା ବସିକି ପୁରା ଏନ୍ଜୟ କରାହେଲା ଆଉ ଅତି ବଢ଼ିଆ ଲାଗିଲା। ଆଉ ଅରୁଆ ଡାଲମା ଆମ ପାଇଁ ବ୍ୟବସ୍ଥା ହେଇଯାଇଥିଲା। କିଛି ସମୟ ବସିଲା ପରେ ଆମେ ଗଲୁ ଟିକେ ଧଉଳି ସାମ୍ନା ପଟ ବୁଲିବାକୁ। ଆଉ ଧଉଳି ସାମ୍ନା ପଟଟା ବି ମସ୍ତ ଲାଗିବ, ସେ ଧଳା କଲର୍କୁ ଯେଉଁ ମେଘୁଆ ପାଗ ଓ ଏଇଟା ହେଉଛି ଧଉଳି। ଧଉଳି ଉପରଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ଧଉଳି ଆଉ ସାଇଡ଼ଟା ହେଉଛି ଶାନ୍ତିସ୍ତୂପ। ଆଉ ଦେଖନ୍ତୁ ଉପରୁ କେମିତି ନଜାରା ଦେଖାଯାଉଛି। ଆଉ ଧଉଳିଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ହ୍ୱାଇଟ୍, ଯେଉଁଟାକି ଭୁବନେଶ୍ୱରଠୁ ଆଉ 6-7 କିଲୋମିଟର ପଡ଼ିବ ଧଉଳି ଶାନ୍ତିସ୍ତୂପ। ଆଉ ଦେଖନ୍ତୁ, ମସ୍ତ ଲାଗୁଛି ପୁରା। ବାସ୍, ଏଠି ଅରୁଆ ଡାଲମା ଆମର ପ୍ରିପାରେସନ୍ ହେଇଯାଇଥିଲା। ଅରୁଆକୁ ନଙ୍ଘା ଡାଲମା ବାଡ଼େଇ କିଛି ସମୟ ରେଷ୍ଟ ନେଇ ଆମେ ଆସିଥିଲୁ ଘରକୁ। ଆଉ ଅରୁଆ ଡାଲମା ପୁରା ଶାନ୍ତିରେ ଖିଆ ହେଲା। ଓ ଯେଉଁ ମନ୍ଦିରର ଯେଉଁ ଅରୁଆ ଡାଲମା ଟେଷ୍ଟ, ଆପଣମାନେ ମାନେ ଖାଇଲେ ଜାଣିବେ। ଆପଣ କେବେ ଆସନ୍ତୁ ଏଇଠି ମନ୍ଦିରରେ, ଆପଣ ଅର୍ଡ଼ର ଦେଇ ଖାଇପାରିବେ, ଶାନ୍ତିସ୍ତୂପ ଦେଖିପାରିବେ ଆଉ ଘରକୁ ଯିବେ। ଆଉ ଜୟ ଜଗନ୍ନାଥ।